ସାବଧାନ ମାତିଛନ୍ତି ନାଇଜେରିଆନ୍ ସାଇବର ଠକ। ବିଦେଶରେ ରହି ନାଇଜେରିଆନ୍ ଏଜେଣ୍ଟଙ୍କ ସାହାଯ୍ୟରେ ଠକେଇ ଟଙ୍କାରେ କରୁଛନ୍ତି ଡିଲ। ଭିସା କ୍ୟାନସେଲ ହେବା ପରେ ବି ଭାରତରେ ରହି କରୁଛନ୍ତି ସାଇବର ଠକେଇ। ଡିଜିଟାଲ ଦୁନିଆରେ ଆଗକୁ ସ୍ଥିତି ହୋଇପାରେ ସାଂଘାତିକ। ଓସିଏସି ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ଠକେଇ ଘଟଣାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଏମିତି ସାଂଘାତିକ ତଥ୍ୟ। ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ପାସ୍କେଲ 2012 ମସିହାରୁ ଭାରତକୁ ଆସିଥିବା ବେଳେ ଭିସାର ଅବଧି ସରିବା ପରେ ମଧ୍ୟ ଆଜି ଯାଏଁ ଦେଶ ଭିତରେ ରହି କରୁଥିଲା ସାଇବର ଠକେଇ। କେବଳ ପାସ୍କେଲ ନୁହେଁ, ଠକେଇ ପଛରେ ଆହୁରି ଅନେକ ସାଇବର ଠକ ସାମିଲ ଅଛନ୍ତି ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ପାସ୍କେଲ ସହ ପୂର୍ବରୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା ଅନ୍ୟ ଅଭିଯୁକ୍ତକୁ ଜେରା କରୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ହେଉଛି ପଚରା ଉଚରା। ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀରେ ଏହି ଗ୍ୟାଙ୍ଗର ଅନେକ ସଦସ୍ୟ ଥିବାବେଳେ ସମସ୍ତ ଠକ ନାଇଜେରିଆର ବୋଲି ଜଣାପଡ଼ିଛି। ଓସିଏସି ସିଓଙ୍କୁ 7 ଲକ୍ଷ ଟଙ୍କା ଠକିବା ପରେ 2ଟି ଆକାଉଣ୍ଟକୁ ଭାଗ ଭାଗ କରି ଠକେଇ ଟଙ୍କା ପଠାଇଥିଲେ ସାଇବର ଠକ। ମୁଖ୍ୟ ଅଭିଯୁକ୍ତ ନାଇଜେରିଆରୁ ରହି ସାଇବର ଠକେଇକୁ ଅପରେଟିଂ କରୁଥିବା ବେଳେ ଗିରଫ ଅଭିଯୁକ୍ତ ଠକେଇ ଟଙ୍କାର 10% ଟଙ୍କା ନେଇଥାନ୍ତି ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ, ଆଉ ସେଥିରେ ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପ୍ରେ ଆହୁରି ଅନେକ ନାଇଜେରିଆନ୍ ରହିଛନ୍ତି। ଆଉ ପାସ୍କାଲ ଯେଉଁ ସେ ମେନ୍ଲି ATMରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ ବ୍ୟାଙ୍କ ରିଲେଟେଡ୍ ଅପରେସନ୍, ହ୍ୱାଟ୍ସଆପ୍ ରିଲେଟେଡ୍, ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି। ତାଙ୍କ ସମ୍ପର୍କରେ ଆମକୁ ବହୁତ ସୂଚନା ମିଳିଛି, ଆଉ ତେଣୁ ଇଣ୍ଟ୍ରୋଗେସନ୍ ପରେ ପୁଣି ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ପ୍ରୟାସ ଜାରି ରହିବ। ସାଇବର ଠକେଇରେ ମାତିଛନ୍ତି ନାଇଜେରିଆନ୍ ଠକ। ସାଇବର ଠକଙ୍କ ପଛରେ ପଡ଼ିଛନ୍ତି ଦିଲ୍ଲୀ ପୋଲିସ ସହ ଓଡ଼ିଶାର କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ସୂଚନା ଅନୁସାରେ ଆଜି ବି ଦେଶ ଭିତରେ କାମ କରୁଛନ୍ତି ଅନେକ ସାଇବର ଠକ। ଅନ୍ୟପଟେ ଏଭଳି ସାଇବର ଠକେଇରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଆଉ ନାଇଜେରିଆନ୍ ଆଉ ଆମ ଦେଶର ଲୋକମାନେ ମିଶିକି ହିଁ ଆମ ଦେଶର ଫ୍ରଡ଼ମାନେ ବି ତାଙ୍କୁ ହେଲ୍ପ କରନ୍ତି, ଯାହାଫଳରେ ପୁରା ଗୋଟେ ଟୋଟାଲ ଗୋଟେ ସାଇବର କ୍ରାଇମ୍ ହୁଏ। ଆଉ ସବୁ ପଇସା ଗୁଡ଼ା ମୋଷ୍ଟଲି ଆପଣଙ୍କୁ ଫରେନ୍ ବାହାରକୁ ଚାଲିଯାଏ, ଆଉ ରିକଭର ବି ସେଇଥିପାଇଁ ହୁଏନି। ସେଥିପାଇଁ ଆମେ ହିଁ ନିଜେ ସତର୍କ ହେଲେ ଏଇଭଳିଆ ଫ୍ରଡ଼ରୁ ଆମେ ବଞ୍ଚିପାରିବା। ସାଇବର ଠକେଇ ପଛରେ ନାଇଜେରିଆନ୍ ଠକ। ଭିସା ସରିବା ପରେ ବି ଦେଶ ଭିତରେ ରହି ଠକେଇ ଟଙ୍କାକୁ ଡିଲ୍ କରୁଛନ୍ତି ନାଇଜେରିଆନ୍ ଠକ। ସାଇବର ଠକେଇ ପଛରେ କାମ କରୁଛନ୍ତି କେତେ ଗ୍ୟାଙ୍ଗ, ଗ୍ୟାଙ୍ଗର କେତେ ସଦସ୍ୟ ଆଜି ବି ଏହି ରାକେଟ୍ ପଛରେ କରୁଛନ୍ତି କାମ, କେବେ ସାମ୍ନାକୁ ଆସିବ ନାଇଜେରିଆରେ ରହି ଅପରେଟ୍ କରୁଥିବା ସାଇବର ଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।